ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆପଣମାନଙ୍କ ପରିବାରକୁ ହସ ଖୁସି ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ନିଶାଖୋର ବ୍ୟକ୍ତି ବିଶେଷ, ସେମାନଙ୍କର ଜନ୍ମକୁଣ୍ଡଳୀ ସୂଚେଇଥାଏ ଯେ ଏହି ବ୍ୟକ୍ତି ଭବିଷ୍ୟତରେ ନିଶାଖୋର ହେବ। ଯଦି କୌଣସି ବ୍ୟକ୍ତି ନିଶା ଖାଉଛି, ମାଦକ ଦ୍ରବ୍ୟ ସେବନ କରୁଛି, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କଦାପି ଆପଣ କୌଣସି ପ୍ରକାରର ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। କାରଣ ନିଶା ଖାଇବା ଦ୍ୱାରା ଆପଣ ନିଜର ଶରୀରର କ୍ଷତି କରିବା ସହିତ ଆପଣଙ୍କ ପରିବାରର କ୍ଷତି କରିଥାନ୍ତି। ଦର୍ଶକ ବନ୍ଧୁ, ଜନ୍ମଜାତକର କେଉଁ ଗ୍ରହ ଯୋଗ ବ୍ୟକ୍ତି ବିଶେଷକୁ ବିଶେଷ କରି ନିଶା ଖାଇବାରେ ଆଗକୁ ବଢ଼େଇଥାଏ? କାରଣ ଜନ୍ମକୁଣ୍ଡଳୀରେ କିଛି ଗ୍ରହ ଅଛନ୍ତି, ଯେଉଁ ଗ୍ରହଙ୍କ ପ୍ରଭାବ ଦ୍ୱାରା ବ୍ୟକ୍ତି ନିଶାଖୋର ହୋଇଥାଏ। ଆଉ ଏଥିପାଇଁ ପ୍ରଥମ ଦାୟୀ ଗ୍ରହଟି ହେଉଛି ରାହୁ। ରାହୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଅଶୁଭ ସ୍ଥିତିରେ ଥାନ୍ତି, ଅଶୁଭ ସଙ୍ଗତିରେ ଥାନ୍ତି, ଅଶୁଭ ଗ୍ରହଯୁକ୍ତ ଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ନିଶା ସେବନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିକୁ ନିଶାଖୋର କରିବାରେ ଗୋଟିଏ ଗ୍ରହ ମେନଲି ଡିପେଣ୍ଡ, ସେ ଗ୍ରହର ଅବସ୍ଥିତି ଉପରେ। ସେ ଗ୍ରହଟି ହେଉଛି ରାହୁ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଗ୍ରହଟି ଖରାପ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ନିଶା ଖାଇବାରେ ନିପୁଣ ହେବେ। ରାହୁ ଯଦି ଜନ୍ମକୁଣ୍ଡଳୀର ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ଓ ଅଷ୍ଟମ ଭାବରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ନିଶା ଖାଇବାର ଅଭ୍ୟସ୍ତ ହୋଇଥାଏ ଏବଂ ନିଶା ଖାଇ ନିଜ ଶରୀରକୁ ନଷ୍ଟ କରିବା ସହିତ ନିଜର ମାନ ସମ୍ମାନକୁ ମଧ୍ୟ ନଷ୍ଟ କରିଥାଏ, ନିଜର ପାରିବାରିକ ଶାନ୍ତିକୁ ନଷ୍ଟ କରିଥାଏ ଏବଂ ପରିବେଶକୁ ମଧ୍ୟ ନଷ୍ଟ କରିଥାଏ। ଯଦି ଶନି ମହାଗ୍ରହଙ୍କ ଦୃଷ୍ଟିରେ ବା ଏକତ୍ର ଭାବରେ ରାହୁ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ନିଶା ସେବନ ଦ୍ୱାରା ଅସାଧ୍ୟ ରୋଗରେ ପୀଡ଼ିତ ହୋଇଥାଏ, ଏହା ନିଶ୍ଚିତ ଅଟେ। ଧୂମ୍ରପାନ କରିବା ବା ଆଲକୋହଲ ନେବା ବା କୌଣସି ନିଶା ଇଞ୍ଜେକ୍ସନ ଗ୍ରହଣ କରିବା ବା ନିଶା ବଟିକା ଗ୍ରହଣ କରିବା, ଏସବୁ ଦର୍ଶକ ବନ୍ଧୁ, ଶରୀରର ବିଭିନ୍ନ ଅଙ୍ଗ ଉପରେ ଏହାର ପ୍ରଭାବ ପଡ଼ିଥାଏ। ନିଶା ଖାଇବା ଦ୍ୱାରା ମଣିଷ ଶାରୀରିକ ଅସୁସ୍ଥତା ନିଶ୍ଚିତ ହୋଇଥାଏ ଏବଂ ବିଶେଷ କରି ନିଶା ଖାଇବା ଦ୍ୱାରା ମନୁଷ୍ୟର ପାଞ୍ଚଟି ଅଙ୍ଗ ଉପରେ ପ୍ରଭାବ ପଡ଼ିଥାଏ। ପ୍ରଥମ ମୁହଁ, ଦ୍ୱିତୀୟ ଗଳା, ତୃତୀୟ ଲିଭର, ଚତୁର୍ଥ ବ୍ୟକ୍ତି ବିଶେଷର ଫୁସଫୁସ ଏବଂ ପଞ୍ଚମ ବ୍ୟକ୍ତି ବିଶେଷର ଯୌନେନ୍ଦ୍ରିୟ ଏବଂ ବ୍ୟକ୍ତି ବିଶେଷର ପେଟର ତଳ ଅଂଶ। ବିଶେଷ କରି ନିଶା ଖାଇବା ଦ୍ୱାରା ବ୍ୟକ୍ତି ବିଶେଷ ଏହି ପ୍ରକାରର ସମସ୍ୟାରେ ପଡ଼ିଥାଏ। ଯଦି ଜନ୍ମକୁଣ୍ଡଳୀରେ ରାହୁ, ମଙ୍ଗଳ, ଶନି ଏବଂ କେତୁ, ଏ ଚାରୋଟି ଗ୍ରହ ଦର୍ଶକ ବନ୍ଧୁ, ଯଦି କୌଣସି ସ୍ଥିତିରେ ଦୃଷ୍ଟି ବିନିମୟରେ, ଭାବ ବିନିମୟରେ ଏବଂ ଅବସ୍ଥିତିରେ ଏକତ୍ରିତ ହୋଇଯାଆନ୍ତି, ତେବେ ଜନ୍ମକୁଣ୍ଡଳୀ ମଧ୍ୟରେ ବ୍ୟକ୍ତି ବିଶେଷ ଏତେ ପରିମାଣର ନିଶା ସେବନ କରେ, ଯେପରି ସେ ତାର ଫ୍ୟାମିଲିକୁ ଛାଡ଼ି ଦେଇପାରିବ, ବଟ୍ ନିଶାକୁ ଛାଡ଼ି ପାରିବ ନାହିଁ। ପ୍ରତ୍ୟେକ ସମୟରେ ସେ ବ୍ୟକ୍ତି ବିଶେଷ ଡିସିସନ ନେବ ଯେ ମୁଁ ନିଶା ସେବନ କରିବି ନାହିଁ, କିନ୍ତୁ ସେ ନିଜର କଥାକୁ କଦାପି ରଖିପାରିବନି, ଯାହାଫଳରେ ପ୍ରତ୍ୟେକ ସମୟରେ ବ୍ୟକ୍ତି ନିଶା ସେବନ କରିବ। ଯଦି ରାହୁ ଚନ୍ଦ୍ରମା ସହିତ ଯୁକ୍ତ ହୁଅନ୍ତି, ତେବେ ମଧ୍ୟ ବ୍ୟକ୍ତି ଅନେକାଂଶରେ ନିଶା ସେବନ କରିବାର ଦେଖାଯାଏ। ତେଣୁ ରାହୁ ଏପରି ଗୋଟିଏ ଗ୍ରହ, ଯେଉଁ ଗ୍ରହ ବ୍ୟକ୍ତିକୁ ବିଶେଷ ଭାବରେ ନିଶା ସେବନ କରିବାରେ ବାଧ୍ୟ କରିଥାଏ। ଏବଂ ଯଦି ରାହୁ ଆପଣଙ୍କ ଜନ୍ମକୁଣ୍ଡଳୀର ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ଓ ଅଷ୍ଟମ ଭାବରେ ବିରାଜମାନ କରିଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ନିଶା ସେବନ କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ନିଶା ସେବନ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ କେବଳ ଗୋଟିଏ ଉପାୟ, ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କରିବା, that's better. କୁଣ୍ଡଳୀ ଅନୁସାରେ ରାହୁର ପ୍ରତିକାର କରିବା ନିଶ୍ଚିତ ଆବଶ୍ୟକ। ଏବଂ ନିଶା ସେବନ କରୁଥିବା ବ୍ୟକ୍ତି ଯଦି ବିବାହିତ, ତେବେ ତାଙ୍କ ସ୍ତ୍ରୀ ବା ଯଦି ଅବିବାହିତ, ତାଙ୍କ ମା ତ୍ରିଶକ୍ତି ତ୍ରିଦେବ ରାହୁ କଷ୍ଟ ନିବାରଣ ଯନ୍ତ୍ର କବଚ ପ୍ରସ୍ତୁତ କରି ପୂଜା ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାମୀ ବା ଆପଣଙ୍କର ପିଲା ବା ଆପଣଙ୍କ ପରିବାରର ସଦସ୍ୟ ନିଶା ଖାଇବା କ୍ଷେତ୍ରରୁ ଦୂରେଇବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆଗକୁ ବଢ଼ିବାକୁ ଗ୍ରହମାନଙ୍କର ଆଶୀର୍ବାଦ ଲାଭ କରିବ। ଏବେ ଆସନ୍ତୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।